ଆଜି ଆମେ ଶରତ କୁମାର ମହାନ୍ତିଙ୍କ ବିଷୟରେ ଜାଣିବା। ଶରତ କୁମାର ମହାନ୍ତି 26 ଜାନୁଆରୀ 1938 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 18 ମାର୍ଚ୍ଚ 2006 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ପିତାଙ୍କ ନାମ ବୀରବର ମହାନ୍ତି ଓ ମାତାଙ୍କ ନାମ ଆଦରମଣି ମହାନ୍ତି। ଶରତ କୁମାର ମହାନ୍ତି କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଚିନ୍ତାଶୀଳ ପ୍ରାବନ୍ଧିକ ଭାବରେ ସୁପରିଚିତ। ତାଙ୍କର କର୍ମଜୀବନ ଗଣିତ ଶାସ୍ତ୍ରରେ କଟିଅଛି। ସେ ଧର୍ମ, ଦର୍ଶନ, ସାହିତ୍ୟ, ମନସ୍ତତ୍ତ୍ୱ, ଇତିହାସ, ସଂସ୍କୃତି, ବିଜ୍ଞାନ ଇତ୍ୟାଦି ବହୁବିଧ ବିଷୟରେ ପ୍ରବନ୍ଧ, ସମାଲୋଚନା ଗ୍ରନ୍ଥ ରଚନା କରିଛନ୍ତି। ସେ ଅନେକ ଗୁଡ଼ିଏ ପ୍ରବନ୍ଧ ରଚନା କରିଛନ୍ତି। ଗାନ୍ଧୀ ମଣିଷ, ଆକାଶର ଆହ୍ୱାନ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ ଜାତିର ଜୀବନଗାଥା, ମିଶର, ମେସୋପୋଟାମିଆ, ସଂସ୍କୃତି ଅପସଂସ୍କୃତି, ବୋଧାଙ୍କର ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ। ସେ ଅନେକ ଗୁଡ଼ିଏ ଶିଶୁ ସାହିତ୍ୟ ରଚନା କରିଛନ୍ତି। ଆଣ୍ଡରସନଙ୍କ ପରି କାହାଣୀ, ଗ୍ରୀକ ପୁରାଣ, ଗପ, କେତୋଟି ବିଶିଷ୍ଟ ପକ୍ଷୀ। ଶରତ କୁମାର ମହାନ୍ତି ଅନେକ ଗୁଡ଼ିଏ ଜୀବନୀ ମଧ୍ୟ ଲେଖିଛନ୍ତି। ସେଗୁଡ଼ିକ ହେଲା ସୋକ୍ରାଟିସ୍ ଓ ପ୍ଲେଟୋ, ଛତ୍ରପତି ବିବେକାନନ୍ଦ, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଗୌତମ ବୁଦ୍ଧ, ବୁଦ୍ଧମ୍ ଶରଣମ୍ ଗଚ୍ଛାମି। ସେ 2002 ମସିହାରେ ଗାନ୍ଧୀ ମଣିଷ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଧନ୍ୟବାଦ।